ଶୀତ ଦିନେ ଇଭିନିଂ ଟାଇମ୍ରେ ସମସ୍ତଙ୍କର କିଛି ନା କିଛି ଗରମା ଗରମ ଖାଇବାକୁ କି ପିଇବାକୁ ଇଚ୍ଛା ହୁଏ। କିଏ କିଏ ଚାହା ବି ପିଅନ୍ତି, କଫି ବି ପିଅନ୍ତି, ନାଇଁ ତ କିଏ ପକୁଡ଼ି ବି ଖାଆନ୍ତି, ଆଉ ବେଳେବେଳେ ସୁପ୍ ବି ବହୁତ ଭଲ ଲାଗେ। ତ ମୁଁ ଭାବିଲି ଆଜି ଗୋଟେ ହେଲ୍ଦି ସୁପ୍ଟେ ବନେଇବି। ମୋ ପାଖରେ ରାଗି ଥିଲା, ଯେଉଁଟାକି ମାଣ୍ଡିଆ ବୋଲି କୁହନ୍ତି। ତ ମୁଁ ଭାବିଲି ଆଜି ରାଗି ସୁପ୍ଟେ ବନେଇବି ଆଉ। ଫ୍ରିଜ୍ରେ ମୋ ପାଖରେ ଯାହା ଯାହା ପରିବା ଥିଲା ସବୁ ବାହାର କଲି, ଆଉ ଛୋଟ ଛୋଟ କରିକି କାଟିଦେଲି। ମୋ ପାଖରେ ଗାଜର ନଥିଲା, ଆପଣ ଚାହିଁଲେ ଗାଜର ଆଡ଼୍ କରିଦେଇପାରିବେ। ଆଉ ପୁରା ପ୍ରୋସେସ୍ରେ ସୁପ୍ ବନେଇଲି। ଆଉ ମୁଁ ସୁପ୍ର ପ୍ରୋସେସ୍ ବି ଆପଣଙ୍କୁ ଏଠି ପୁରା ଡିଟେଲରେ ଦେଖେଇଛି। ସୁପ୍ଟା ତ ହେଲ୍ଦି, ଆଉ ଏଇଟା ବହୁତ ଟେଷ୍ଟି ବି। ମୁଁ ଏଥିରେ କିଛି ବି ଅନହେଲ୍ଦି ଜିନିଷ ଆଡ଼୍ କରିନଥିଲି। ଭାବିଲି ସୁପ୍ ଭଲ ହେବ କି ନାହିଁ, କିନ୍ତୁ ସତରେ ବହୁତ ହି ଟେଷ୍ଟି ଥିଲା। ଶୀତ ଦିନେ ତ ସୁପ୍ ପିଇବାକୁ ଇଚ୍ଛା ହୁଏ। ରେଷ୍ଟୁରାଣ୍ଟ ଯାଇ ବହୁତ ପଇସା ଖର୍ଚ୍ଚ କରି ଅନହେଲ୍ଦି ସୁପ୍ ପିଇବାଠୁ ଘରେ ବନେଇକି ଆପଣ ଏମିତିକା ସୁପ୍ ପିଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ବି, ଆଉ ହେଲ୍ଦି ବି, ଆଉ ଏଇଟା ବହୁତ ଇଜି ବି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆପଣ ଟ୍ରାଏ କରିବେ, ଆଉ ମୋତେ ନିଶ୍ଚୟ ଜଣେଇବେ। ଧନ୍ୟବାଦ।